ଆଜି ମୋତେ କାହିଁକି ବହୁତ ବନ୍ଧାକୋବି ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ମୁଁ ମୋ ହଜବେଣ୍ଡକୁ କହିଲି, ଗୋଟେ ବନ୍ଧାକୋବି ଆଣିବ। ହେଲେ ବନ୍ଧାକୋବି ଖରାଦିନେ ତ ଜମା ବି ଭଲ ଲାଗିବନି, ଜମା ତ ସେ ସିଝିବନି। ମୁଁ ଯେତେବେଳେ ମୋ ହଜବେଣ୍ଡକୁ କହିଲି, ସେ କହିଲେ, "ତମେ କିଛି ବ୍ୟସ୍ତ ହୁଅନି, ମୁଁ ବନ୍ଧାକୋବିରେ ଗୋଟେ ବଢ଼ିଆ ରେସିପି ବନେଇଦେବି ଯେ ତମେ ଖାଇଦେବ।" ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିକି ଭଲ ଭାବରେ କାଟିକି, ତାକୁ ଭଲକିନା ସଫା କରିକି ଧୋଇ ଦେଇକି, ପ୍ରଥମେ ପାଣିରୁ ଭଲକିନା ଛାଣିକି ତାକୁ ରଖିଦେଲି। ଏପଟେ 4-5 କୋଳା ରସୁଣ, 1 ଇଞ୍ଚ ଅଦା, ତିନିଟା କଞ୍ଚା ଲଙ୍କା ଆଉ ଜିରା ହାଫ୍ ଚାମଚ ହେବ, ତାକୁ ଭଲକିନା କୁଟିକିରି ମୁଁ ସେଇଥିରେ ପକାଇ ଦେଇଥିଲି। ତାପରେ ସେଥିରେ ପଡ଼ିଥିଲା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଧନିଆ ଗୁଣ୍ଡ ସହିତ ମୁଁ ପକାଇ ଦେଇଥିଲି ସେଥିରେ ଟିକେ ଚିକେନ୍ ମସଲା। ମାନେ ମୋତେ ଟିକେ ଚିକେନ୍ ମସଲା ଭଲ ଲାଗେ ସେଥିପାଇଁ। ଯଦି ଆପଣ ମାନେ ଚାହିଁବେ, ତାକୁ ସ୍କିପ୍ ବି କରିପାରିବେ। ତାପରେ ସେଥିରେ ପଡ଼ିଥିଲା ଆମର 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା। ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି, କିନ୍ତୁ ଆପଣମାନେ ଯଦି ଚାହିଁବେ, ତାକୁ ସ୍କିପ୍ ବି କରିପାରିବେ। ତାପରେ ଆରମ୍ଭ ହୋଇଥିଲା ଆମର ଦଳା ଚକଟା। ଚୁଡ଼ା କଦଳୀକୁ ଚକଟିଲା ପରିକା ମୋ ସ୍ୱାମୀ ଭଲ ଭାବରେ ତାକୁ ଗୋଳେଇ ଗାଳେଇ ଚକଟି ଚାକଟି କରିଦେଇଥିଲେ। ଆମେ ଗ୍ୟାସ୍ରେ ବସେଇ ଦେଇଥିଲୁ କଡ଼େଇ, ଯେଉଁଥିରେ କି ରିଫାଇନ୍ ତେଲ ଆମେ ଗରମ କରିଥିଲୁ। ଆଉ ଆମର ଯେଉଁଟା କୋବି ଥିଲା, ତାକୁ ଗୋଲ ଗୋଲ ବଲ୍ ପରିକା କରିକି ସେଥିରେ ଆମେ ଛାଣିଥିଲୁ। କିନ୍ତୁ ଗ୍ୟାସ୍ର ଫ୍ଲେମ୍ଟା ଆମର ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରହିବ, କାହିଁକିନା ଭିତର ଗୁଡ଼ାକ ସିଝିବାରେ ସୁବିଧା ହେବ। ଛଣା ଆସିଲା ପରେ ମୁଁ ଗୋଟେ ଯୋଡ଼େ ଆଗ ଖାଇ ଦେଇଥିଲି, କାହିଁକିନା ଭୋକ ଆଉ ସମ୍ଭାଳି ପାରିନଥିଲି। କୋବିର ସେକେଣ୍ଡ ଫେଜ୍ ଆରମ୍ଭ ହୋଇଥିଲା। କଡ଼େଇରେ ତେଲ ପକାଇକି କିଛି ସମୟ ଗରମ ହେଇସାରିଲା ପରେ ଆମେ ସେଥିରେ ଚିନି ପକାଇ ଦେଇଥିଲୁ ରେଡ଼୍ କଲର୍ ପାଇଁ। ସବୁ ପ୍ରକାର ଗୋଟା ଗରମ ମସଲାକୁ ଆମେ ପକାଇ ଦେଇଥିଲୁ। କଟା ଯାଇଥିବା ପିଆଜକୁ ପକାଇକିରି ସେଥିରେ ଟିକେ ହାଲକା ଲୁଣ ପକାଇ ଦେଇଥିଲୁ, ପିଆଜଟା ଟିକେ ନରମ ହେଇଯିବା ପାଇଁ। ତାପରେ ପଡ଼ିଥିଲା ଆମର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣର ଯେଉଁ ଛୋଟ ଛୋଟ କଟା। ତାପରେ ସେଥିରେ ପଡ଼ିଥିଲା ଆମର ଛଣା ହେଇଥିବା କୋବି, China salt, tomato sauce, soya sauce, chilli sauce। ଏସବୁକୁ 5 ମିନିଟ୍କୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମର ରେଡ଼ି ହେଇଯାଇଥିଲା ବନ୍ଧାକୋବି ମଞ୍ଚୁରିଆନ୍। କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛି, ଜୟ ରାଧେକୃଷ୍ଣ।